ବଲିଉଡ୍ର ଏଲିଜିବଲ୍ ବ୍ୟାଚଲର ପୂଜା ହେଗଡେ। ଆକ୍ଟ୍ରେସ୍ ମଡେଲ ପୂଜା ହେଗଡେଙ୍କୁ ନିକଟରେ ଏୟାରପୋର୍ଟଠାରେ ଦେଖିବାକୁ ମିଳିଥିଲା। ସେ ଏକ ୟେଲୋ ସଲୱାର ସୁଟ୍ରେ ବହୁତ ଆଟ୍ରାକ୍ଟିଭ୍ ଦେଖାଯାଉଥିଲେ। ସେ ଏୟାରପୋର୍ଟଠାରେ ନିଜ ଗାଡ଼ିକୁ ଅପେକ୍ଷା କରିଥିବା ବେଳେ ଆମ କ୍ୟାମେରା ଲେନ୍ସରେ କ୍ୟାପ୍ଚର ହୋଇଥିଲେ। ପୂଜା ବଲିଉଡ୍ର ଚର୍ଚ୍ଚିତ ଅଭିନେତ୍ରୀ ଭାବେ ବେଶ୍ ଜଣାଶୁଣା। ସେ କଲେଜରେ ପଢ଼ିବା ବେଳେ ବିଭିନ୍ନ ଫ୍ୟାସନ ଶୋରେ ଭାଗ ନେଉଥିଲେ। 2009ରେ ସେ ମିସ୍ ଇଣ୍ଡିଆ 2009 ପାଇଁ କମ୍ପିଟ୍ କରିଥିଲେ, କିନ୍ତୁ ସେ ଏଲିମିନେଟ୍ ହୋଇ ପରେ 2010ର ମିସ୍ ୟୁନିଭର୍ସ ଇଣ୍ଡିଆ 2010ରେ ସେକେଣ୍ଡ ରନର୍ ଅଫ୍ ଜିତିଥିଲେ। ସେ 2012ର ମିସ୍କିନ୍ଙ୍କ ତାମିଲ ସୁପର ହିରୋ ଫିଲ୍ମ ମୁଗମୁଡ଼ିରେ ଜିଭା ଅପୋଜିଟ୍ରେ ଡେବ୍ୟୁ କରିଥିଲେ। ପରେ 2014ର ତେଲୁଗୁ ଫିଲ୍ମ ଓକା ଲୈଲା କୋସମ୍ ଓ ମୁକୁନ୍ଦା ଫିଲ୍ମର ଗୋପିକାମା ସଙ୍ଗରେ ସେ ତାଙ୍କର ପରଫର୍ମାନ୍ସକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ଓ ପରେ ସେ ତାଙ୍କ ଅଭିନୟ ଜୀବନ ସହ ବଲିଉଡ୍ରେ ଏଣ୍ଟ୍ରି କରିଥିଲେ। 2014ର ଆଶୁତୋଷ ଗ୍ୱାରିୟରଙ୍କ ପିରିୟଡ୍ ଫିଲ୍ମ ମହେଞ୍ଜୋ ଦାରରେ ହ୍ରିତିକ୍ ରୋଶନ ଅପୋଜିଟ୍ ନଜର ଆସି ବଲିଉଡ୍ ଡେବ୍ୟୁ କରିଥିଲେ। ପରେ ତାଙ୍କୁ 2017ର ଆକ୍ସନ୍ କମେଡି ଫିଲ୍ମ ଦୁବଦା ଜଗନ୍ନାଥମ୍ରେ ଷ୍ଟାଇଲିଶ୍ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ସହ ଦେଖିବାକୁ ମିଳିଥିଲା। ପରେ ଏହି ଫିଲ୍ମ ପାଇଁ ସେ ଏଣ୍ଟରଟେନର୍ ଅଫ୍ ଦ ଇୟର୍ ଭାବେ ଜି ଗୋଲ୍ଡେନ୍ ଆୱାର୍ଡ଼ସ୍ ଜିତିଥିଲେ। ତା ସହ 2018ର ରଙ୍ଗସ୍ଥଲମ୍, ସକ୍ଷମ, ଅରବିନ୍ଦ ସମେତା ବୀର ରାଘବ, 2019ର ମହର୍ଷି, ଗଦଲୁକନ୍ଦା ଗଣେଶା, ହାଉସଫୁଲ୍ 4ରେ ନଜର ଆସିଥିଲେ। ପରେ 2020ର ଆଲା ବୈକୁଣ୍ଠପୁର ମୁଲୁରେ ପୁଣି ଥରେ ଅଲ୍ଲୁ ଅର୍ଜୁନଙ୍କ ସହ ବଡ଼ପରଦାରେ ଦେଖିବାକୁ ମିଳିଥିଲା, ଯାହା 250 କୋଟି ଆୟ କରି ତେଲୁଗୁ ସିନେମା ଜଗତରେ ବେଶ୍ ସଫଳତା ହାସଲ କରିଥିଲା। ତେବେ ଆଗାମୀ ଦିନରେ ତାଙ୍କର ମୋଷ୍ଟ ଏଲିଜିବଲ୍ ବ୍ୟାଚଲର ରାଧେ ଶ୍ୟାମ, ଆଚାର୍ୟା, ସର୍କସ୍, ବିଷ୍ଟ, ଭାଇଜାନ ଭଳି ଫିଲ୍ମ ଆସିବାକୁ ଯାଉଛି। ତେବେ ଏହି ଫିଲ୍ମଗୁଡ଼ିକରେ ସେ ତାଙ୍କ ଅଭିନୟ ଦ୍ୱାରା ନିଜ ଫ୍ୟାନ୍ମାନଙ୍କୁ କ'ଣ ଉପହାର ଦେବେ ତାହା ଦେଖିବା ବାକି।